ମେଘା ଯିଏକି କଷ୍ଟମର କେୟାର କମ୍ପାନୀରେ ଚାକିରି କରୁଥିଲା। ମେଘାର ଗୋଟେ ବୟଫ୍ରେଣ୍ଡ ଥିଲା ଯାହାର ନାଁ ଦୟା ଥିଲା। ଦୟା ଏକ କମ୍ପାନୀରେ ମ୍ୟାନେଜର ଥିଲା। ମେଘା ଏବଂ ଦୟାର ପ୍ରଥମ ଦେଖା ଅଫିସରୁ ଫେରିବା ବେଳ ବସରେ ହୋଇଥିଲା। ଧୀରେ ଧୀରେ ଦୁହେଁ ଦୁହିଁଙ୍କୁ ଭଲ ପାଇବାକୁ ଲାଗିଲେ। ସେଦିନ ଥିଲା ଭ୍ୟାଲେଣ୍ଟାଇନ୍ ଡେ। ଦୟା ତା ଅଫିସରୁ ଛୁଟି ଆଣିଥିଲା ହେରି, କିନ୍ତୁ ମେଘାକୁ ଅଫିସରୁ ଛୁଟି ମିଳିନଥିଲା। ସେଦିନ ମେଘା ଅଫିସ କାମ ଶେଷ କରି ବସ୍ ଷ୍ଟାଣ୍ଡକୁ ଆସିଲା ଏବଂ ବସରେ ବସିକି ଘରକୁ ଯିବାକୁ ଲାଗିଲା। ବସରେ ଜଣେ ବୃଦ୍ଧ ମହିଳା ତା ପାଖ ସିଟରେ ବସିଥିଲେ। ତାଙ୍କର ବୟସ 55 ବର୍ଷ ହେବ। ଧୀରେ ଧୀରେ ସମସ୍ତେ ବସରୁ ଓହ୍ଲାଇବାକୁ ଲାଗିଲେ ଏବଂ ସେ ବୃଦ୍ଧ ମହିଳା ଜଣକ 10 ନମ୍ବର ଷ୍ଟପରେ ଓହ୍ଲାଇଯାଏ, କିନ୍ତୁ ବସରେ ତାର ବ୍ୟାଗ ରହିଯାଏ। ମେଘା ଯେତେବେଳେ ସେ ବ୍ୟାଗକୁ ଦେଖିଲା, ସେ ହଠାତ୍ ବସ୍ ରୋକିବା ପାଇଁ କଣ୍ଡକ୍ଟରକୁ ଡାକିଲା ବେଳକୁ ତାର ଆଗ ସିଟରେ ବସିଥିବା ଏକ ପୁଅପିଲାଟିଏ, ଯିଏକି ମେଘାକୁ ଅଟକାଇ କହିଲା, "ବେଗ୍ ଖୋଲିକି ଦେଖ"। ମେଘା ତା କଥା ଶୁଣି ବେଗ୍ ଖୋଲିଲା। ବେଗ୍ ଖୋଲିକି ଦେଖିଲା ଏବଂ ସେ ଦେଖିକି ଡରିଗଲା, କାରଣ ସେ ବେଗ୍ ଭିତରେ ଏକ ଗନ୍ ଏବଂ ମୋବାଇଲ ଥିଲା। ହଠାତ୍ ସେ ମୋବାଇଲକୁ ଏକ କଲ୍ ଆସିଲା। ସେ ପୁଅଟି ତାକୁ ଫୋନ ଉଠାଇବାକୁ କହିଲା। ମେଘା ଭୟରେ ଫୋନ ଉଠାଇଲା। ବିପରୀତ ପାର୍ଶ୍ୱରୁ ମେଘାକୁ କୁହାଗଲା ଜଣକୁ ମାରିବା ପାଇଁ। ମେଘା ମନା କରିବାରୁ ତାକୁ ଏକ ଭିଡିଓ ପଠାଗଲା, ଯେଉଁଥିରେ ତା ବାପା, ବୋଉ ଏବଂ ଭାଇଙ୍କୁ ଗନ୍ ପଏଣ୍ଟରେ ରଖାଯାଇଥିଲା ଏବଂ କୁହାଗଲା, "ତୁମେ ଯଦି ନ ମାରିବ, ମୁଁ ତାହେଲେ ଏମାନଙ୍କୁ ମାରିଦେବି"। କଥା ଶୁଣି ମେଘା ଡରିଗଲା ଏବଂ ମର୍ଡର କରିବା ପାଇଁ ରାଜି ହେଲା। ନେକ୍ସଟ ପାର୍ଟ ଦେଖିବାକୁ ହେଲେ କମେଣ୍ଟ କରନ୍ତୁ। ଥ୍ୟାଙ୍କ୍ସ ଫର ୱାଚିଂ। ଏହିପରି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲ ଅଲ୍ଟ୍ରା ଷ୍ଟୁଡିଓକୁ ସବସ୍କ୍ରାଇବ କରନ୍ତୁ ଏବଂ ଆମର ପ୍ରତ୍ୟେକ ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।